ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଇଏ ହେଉଛି ମୋର ଭେଣ୍ଡି କିଆରି। ଇଏ ଫସଲ ବହୁତ କଷ୍ଟରେ ହେଇଛି। ଯେତେବେଳେ ସବୁଠାରୁ ଅଧିକା ଭେଣ୍ଡି ବାହାରିଲା, ସେଇ ସମୟରେ ବଜାର ରେଟ୍ ବହୁତ କମିଗଲା। 3 ଟଙ୍କା, 5 ଟଙ୍କା, 6 ଟଙ୍କା ରେଟ୍ ହେଲା। ବର୍ତ୍ତମାନ ସମୟରେ ରେଟ୍ ଯେତେବେଳେ ଅଧିକା ହୋଇଛି, ସେଇ ସମୟରେ ବହୁତ କମ୍ ବାହାରୁଛି। ତଥାପି ଚାଷୀ ତା'ର ସେଇ ଫସଲକୁ କୋଡ଼ା ଖୋସା କରି ଆଦେଇ ଚାଲିଛି। ଆଉ ଏଇ ଯେଉଁ ଅବସ୍ଥାରେ ବର୍ତ୍ତମାନ ଚାଷୀ ଅଛି, ଏ ଦୁଃଖ ବୁଝୁଛି କିଏ? ନା ଗଭର୍ଣ୍ଣମେଣ୍ଟ ବୁଝୁଛି, ନା ପନିପରିବା ଦର ମାର୍କେଟ ବୁଝୁଛି। ଯଦି ଏହାର ଗୋଟେ ସନ୍ତୁଳିତ ବ୍ୟବସ୍ଥା ହୁଅନ୍ତା, ସବୁବେଳେ ଏକ ପ୍ରକାର ରେଟ୍ ରୁହନ୍ତା ଆଉ ମାର୍କେଟ କମ୍ପ୍ଲେକ୍ସର ମାର୍କେଟରେ ଠିକ୍ ପରିମାଣର ଜିନିଷ ଠିକ୍ ଜାଗାକୁ ପହଞ୍ଚନ୍ତା, ତାହେଲେ ଚାଷୀ ଉପକୃତ ହୋଇପାରନ୍ତା। ଏଠାରେ ଦେଖନ୍ତୁ, ଆଉ ଗୋଟିଏ ଜିନିଷ, ଏ ମାଙ୍କଡ଼ଙ୍କର ଉପଦ୍ରବ ଏବଂ ଗାଈ ଗୋରୁଙ୍କର ଉପଦ୍ରବ। ସେଥିପାଇଁ ମୁଁ ଏଠି ସୋଲାର ଲଗେଇଛି।